ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ଶ୍ରୀ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ନିହାତି ପକ୍ଷେ ଗୋଟେ ଶୋକର ବାତାବରଣ ଛାଇଯାଇଛି। ବିଗତ ଦିନରେ ଅନେକ ଦିନ କାଳ ତାଙ୍କ ପାଖରେ ଆମେ କାମ କରିବାର ସୁଯୋଗ ପାଇଛୁ। ତେଣୁ ଆଜି ଆମେ ସମସ୍ତେ ତାଙ୍କୁ ଝୁରୁଛୁ। ଗଲାକାଲି ମଧ୍ୟ ମୁଁ କେୟାର ହସ୍ପିଟାଲ ଯାଇଥିଲି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ପରିବାର ଲୋକଙ୍କଠୁ ପଚାରି ବୁଝିଥିଲି। ତେଣୁ ଆଜି ତାଙ୍କର ଖବର ପାଇଲା ପରେ ଯେ ଭୋରୁ ତାଙ୍କର ଏମିତି ଦେହାନ୍ତ ଖବର, ନିହାତି ପକ୍ଷେ ପୁରୀରେ ସମସ୍ତଙ୍କ ଭିତରେ ଗୋଟେ ଶୋକର ବାତାବରଣ ଛାଇଯାଇଛି। ତେଣୁ ପୁରୀରେ ସେ ବିଜୁ ଜନତା ଦଳର ସଭାପତି ନୁହଁ, ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରି ଆମକୁ ମଧ୍ୟ କାମ କରିବାର ବାଟ ମଧ୍ୟ ସେ ଶିଖେଇଥିଲେ। ତେଣୁ ନିହାତି ପକ୍ଷେ ଗୋଟେ ଶୋକର ବାତାବରଣ ଭିତରେ ପୁରୀ ଗତି କରୁଛି। ଭିତରେ ତ ଗୋଷ୍ଠୀ କନ୍ଦଳ ଅଛି, ସେ ଗୋଷ୍ଠୀ କନ୍ଦଳକୁ ନେଇକି ବି ତାକୁ ଛାଡ଼ିକରି ଆପଣ ବେଳେବେଳେ ମଧ୍ୟ କଡ଼ା ପ୍ରତିକ୍ରିୟା ତାଙ୍କ ବିରୁଦ୍ଧରେ ଦିଅନ୍ତି, କିନ୍ତୁ ଆଜି ତାଙ୍କୁ ନିହାତି ଭାବରେ ମନେ ପଡ଼ୁଥିବ। ଆଜ୍ଞା ଦେଖନ୍ତୁ, ଜୀବନରେ ମୁଁ କେବେ କାହା ବିରୁଦ୍ଧରେ ପ୍ରତିକ୍ରିୟା ରଖେ ନାହିଁ, କଡ଼ା ପ୍ରତିକ୍ରିୟା ରଖେ ନାହିଁ। ମୁଁ ସଦାବେଳେ ଗୋଟିଏ କଥା କୁହେ ଯେ ସେ ରାଜନୈତିକ ଗୁରୁ ମୋର, ମୁଁ ତାଙ୍କଠୁ ରାଜନୀତି ଶିଖିଛି। ତେଣୁ ସଦାବେଳେ ଯେହେତୁ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ମାଧ୍ୟମରେ ସେ ଜିଲ୍ଲା ସଭାପତି ଥିଲେ, ମୁଁ ଯୁବଜନତା ଦଳ ରାଜ୍ୟ ଉପସଭାପତି ଥିଲି। ତେଣୁ କାମ କରିବାର ସୁଯୋଗ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଯୁବଜନତାରେ କାମ କରୁଥିଲି, ସେ ଜିଲ୍ଲା ସଭାପତି ଭାବେ କାମ କରୁଥିଲି। ତେଣୁ ଆମ ଭିତରେ ସେମିତି କେବେ ଲାଇଫ୍ରେ କେବେ ହେଇନି। ତାଙ୍କର କାଲି ମୁଁ ଯେତେବେଳେ ଯାଇଥିଲି, ତାଙ୍କ ପ୍ରତି ସଦାବେଳେ ଯେତେବେଳେ ଦେଖେ ଯଥେଷ୍ଟ ସମ୍ମାନ ମୋର ଥାଏ, କାରଣ ତାଙ୍କ ପାଖରୁ ଆମେ କାମ ଶିଖିଛୁ। ତେଣୁ ତାଙ୍କର ଯେଉଁ ପୁରୀ ପ୍ରତି ଭଲ ପାଇବା, ଲୋକମାନଙ୍କ ପ୍ରତି ଭଲ ପାଇବା, ବ୍ୟକ୍ତିଗତ ଭାବେ ମୋ ପ୍ରତି ଭଲ ପାଇବା, ତାଙ୍କର ଯେଉଁ ସ୍ୱପ୍ନ ରହିଛି ଯେଉଁ ପୁରୀର ବିକାଶରେ ଯେଉଁ କାମଗୁଡ଼ାକ ହୋଇପାରି ନାହିଁ, ତାକୁ ମଧ୍ୟ କିପରି କରାଯାଇପାରିବ, ସେଥିପାଇଁ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗୋଟେ ବିଶେଷ ମୁହୂର୍ତ୍ତ ବଖାଣନ୍ତୁ, ଯାହାକି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ଭାବରେ ଗୋଟେ ମୁହୂର୍ତ୍ତ ବଖାଣ। ଆଜ୍ଞା ଦେଖନ୍ତୁ, ଛାତ୍ର ରାଜନୀତିରୁ ଆମେ ଯେତେବେଳେ ମହେଶ୍ୱର ମହାନ୍ତିଙ୍କ ସହିତ ସଂଶ୍ଲିଷ୍ଟ ଥିଲୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭରସା କରନ୍ତି, ଆମେ ମଧ୍ୟ ତାଙ୍କ ଭରସାକୁ ରଖିକି ମଧ୍ୟ କାମ ଯାହା ଆମକୁ ଦିଅନ୍ତି ତାକୁ ସମ୍ପାଦନ କରୁ। ତେଣୁ ମୋ ସହିତ ସେ ବହୁତ ଅନ୍ତରଙ୍ଗ ଥିଲେ, ଏଇଥିପାଇଁ ଅନ୍ତରଙ୍ଗ ଥିଲେ ମୁଁ କହି ରଖିବି ଯେ ସେ ଯେଉଁ କାମଗୁଡ଼ାକ ମୋତେ କୁହନ୍ତି, ସେ କାମଗୁଡ଼ାକ ସୁଚାରୁ ରୂପେ ଆମେ କରୁ। ସେ କଲେଜ ଇଲେକ୍ସନ୍ କାହିଁ ନ ହଉ, ସେ ବାଇ ଇଲେକ୍ସନ୍ କାହିଁ ନ ହଉ, ସେ ମିଟିଂ ଶୋଭାଯାତ୍ରା ଯାହା କାର୍ଯ୍ୟକ୍ରମ ସେ ଦିଅନ୍ତି, ଆମେ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରୁ। ତେଣୁ ତାଙ୍କର ମୋ ଉପରେ ଗୋଟେ ଅଗାଢ଼ ବିଶ୍ୱାସ ଥିଲା, କିନ୍ତୁ କିଛି ଦିନ ହେବ ସେ ଦେହ ଖରାପରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ହେଲା। ତେଣୁ ଖରାପ ହେଲା ପରେ ତାଙ୍କର ମଧ୍ୟ ଟିକିଏ ଲୋକମାନଙ୍କ ସହିତ ଡିଟାଚ୍ ହେଲେ। ତା'ପରଠୁ ଆମର ଯେହେତୁ ଆମେ ଗୋଟେ ପ୍ଲାଟଫର୍ମରେ କାମ କରୁଛୁ, ସିଏ ଗୋଟେ ପ୍ଲାଟଫର୍ମରେ କାମ କରୁଥିଲେ, ସେ ଜିଲ୍ଲା ସଭାପତି ଭାବେ କାମ କରୁଥିଲେ, ଯୁବକମାନଙ୍କର ନେତୃତ୍ୱ ନେଇ ଆମେ ମଧ୍ୟ ଯୁବକମାନଙ୍କର କାମ କରୁଛୁ। ଜୀବନରେ ଆମର ସେମିତି କିଛି ଦୁଇ ଜଣଙ୍କ ଭିତରେ ହେଇନି, ବହୁତ ସଭା ସମିତିରେ ମଧ୍ୟ ଏକାଠି ହେଇଛୁ। ମତାନ୍ତର ରହିଥାଏ ରାଜନୀତିରେ, କିନ୍ତୁ ଆଜିର ମୁହୂର୍ତ୍ତରେ ସେସବୁକୁ ଆମେ ଆଲୋଚନା ବି କରି କିଛି ଲାଭ ହୋଇ ନାହିଁ ହେଉ। ଆଜ୍ଞା ଦେଖନ୍ତୁ, ଜୀବନରେ କେତେବେଳେ ମନାନ୍ତର କି ମତାନ୍ତର ତାଙ୍କ ସହିତ ନଥିଲା, ଆପଣ ବି ମଧ୍ୟ ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ବି ଦେଖିଥିବେ ତାଙ୍କ ସହିତ ଜୀବନରେ କେବେ ଆମର ମନାନ୍ତର କି ମତାନ୍ତର ନଥିଲା। ଗୋଟେ ପ୍ରୋଗ୍ରାମରେ ଆମେ ସମସ୍ତେ ଏକାଠି ଥିଲୁ, ଗୋଟେ ପ୍ଲାଟଫର୍ମରେ ବିଜୁ ଜନତା ଦଳରେ ଆମେ ସମସ୍ତେ କାମ କରୁଥିଲୁ। ଆଜି କିନ୍ତୁ ଯେଉଁ ଶୋକର ଛାୟା ଚାରିପଟେ ଖେଳିଯାଇଛି, ବହୁତ ମର୍ମାହତ ମୁଁ ଅଛି, କାରଣ ମୁଁ ଓଡ଼ିଶାରେ କୌଣସି ଜାଗାରେ ଟାଉନ୍ ହଲ୍ ନଥିଲା, ପୌରସଭା ନଥିଲା, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରଚେଷ୍ଟାରେ ପୁରୀରେ ହିଁ ପ୍ରଥମେ ଟାଉନ୍ ହଲ୍ ଆରମ୍ଭ ହୋଇଥିଲା। ପ୍ରତିପକ୍ଷେ ପୁରୀରେ ଟାଉନ୍ ହଲ୍, ବସ୍ ଷ୍ଟାଣ୍ଡ ଦୁଇଟି ତାଙ୍କ ପ୍ରଚେଷ୍ଟାରେ ହୋଇଥିଲା ଏବଂ ସେତେବେଳେ ଯେଉଁ ବାତାବରଣ ଥିଲା ପୁରୀର, ପୁରୀ ଗୋଟେ ଛୋଟ ଗାଁ ଭଳି ଦେଖାଯାଉଥିଲା, ତାକୁ ସେତେବେଳେ ସେ ଯେତେବେଳେ ନେତୃତ୍ୱ ନେଲେ, ପୁରୀର ବିଧାୟକ ହେଲେ, ସେତିକିବେଳେ ସେ କାର୍ଯ୍ୟଗୁଡ଼ିକ କରିଥିଲେ। ତେଣୁ ଗୋଟେ ବିଧାୟକ ହିସାବରେ ଯାହା କାମ କରିବା କଥା ସେ ପୁରୀବାସୀଙ୍କ ପାଇଁ କି ତାଙ୍କର ପ୍ରଚେଷ୍ଟାରେ ଯେତିକି ସେ ପାରିଥିଲେ ସେତିକି କରିଥିଲେ। ନିହାତି ପକ୍ଷେ ତାଙ୍କୁ ସମସ୍ତେ ମନେ ରଖିଛନ୍ତି ଆଉ ମନେ ପକାଉଛନ୍ତି ଯେ ମହେଶ୍ୱର ମହାନ୍ତିଙ୍କ ଭଳିଆ ଲୋକ ଆଉ ମିଳିବେନି। ତେଣୁ ଆମ ଦଳ ପାଇଁ ଗୋଟେ ବିରାଟ ବଡ଼ କ୍ଷତି, ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।